ପୁଲୱାମାରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ଅନ୍ତିମ ସଂସ୍କାର କରାଯାଇଛି ଜନ୍ମମାଟି ଢେଙ୍କାନାଳ ବଡ଼ ସୁଆଣ ଗାଁରେ। ବିଳମ୍ବିତ ରାତିରେ ଅଜିତଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ 120 ବାଟାଲିୟନରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ରାଜ୍ୟପାଳଙ୍କ ସହିତ ମନ୍ତ୍ରୀ ଜଣାଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ଏହାପରେ ମରଶରୀର ଢେଙ୍କାନାଳ ଦେଇ ପହଞ୍ଚିଥିଲା ଶହୀଦଙ୍କ ଗାଁରେ। ଅନ୍ତିମ ସଂସ୍କାର ସମୟରେ ପୁରା ଗାଁ ବୁଡ଼ିଯାଇଥିଲା ଶୋକରେ। ଲୁହରେ ଭିଜିଲା ଜନ୍ମମାଟି, ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ପୁଅ ପାଇଁ ଛାତି ଗର୍ବରେ ଯେତିକି ଫାଟି ପଡ଼ୁଛି, ଲୁହ ଓ ଶୋକରେ ହୃଦୟ ସେତିକି ବିଳପି ଉଠୁଛି। ପୁଲୱାମାରେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା ଅଜିତ ସାହୁଙ୍କ ଅନ୍ତିମ ସଂସ୍କାର କରାଯାଇଛି ଜନ୍ମମାଟି ଢେଙ୍କାନାଳ କାମାକ୍ଷାନଗର ବଡ଼ସୁଆଳ ଗାଁରେ। ଗୁରୁବାର ସକାଳେ ଢେଙ୍କାନାଳ ମିନି ଷ୍ଟାଡିୟମରେ ପହଞ୍ଚିଥିଲା ଶହୀଦ ଅଜିତଙ୍କ ମରଶରୀର। ସେଠାରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ମରଶରୀର ବାହାରିଥିଲା ଗାଁ ଅଭିମୁଖେ। କାମାକ୍ଷାନଗରରେ ପହଞ୍ଚିବା ପରେ ବିଶାଳ ରାଲିରେ ନିଆଯାଇଥିଲା ବଡ଼ ସୁଆଳ। ଶେଷ ଥର ବୀର ପୁଅକୁ ଦେଖିବା ପାଇଁ ଗାଁ ପାଲଟି ଯାଇଥିଲା ଜନସମୁଦ୍ର। ଅଜିତ ଦାସ ଅମର ରହେ ଧ୍ୱନିରେ ଫାଟି ପଡ଼ିଥିଲା ପୁରା ପରିବେଶ। ବଡ଼ ସୁଆଳ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଜଣାଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ହାଇସ୍କୁଲ ପଛପଟ ପଡ଼ିଆରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ସମ୍ପନ୍ନ ହୋଇଥିଲା ଅଜିତଙ୍କ ଅନ୍ତିମ ସଂସ୍କାର। ଆମେ ସମସ୍ତେ ବହୁତ ଗର୍ବିତ, ବଟ୍ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଟୁ ଶୋ ଦ ରେସ୍ପେକ୍ଟ ତାଙ୍କ ଫ୍ୟାମିଲିକୁ। ଏ କଷ୍ଟ ଟାଇମ୍ରେ ଆମେ ତାଙ୍କୁ ସପୋର୍ଟ ବି ଦେବାକୁ ପଡ଼ିବ। ୱି ଆର୍ ଅଲ୍ ଅଲୱେଜ୍ ୱିଥ୍ ଦେମ୍ ଆଣ୍ଡ ଆମେ ଡେଫିନେଟ୍ଲି ନୋ ୱି ନୋ କି ଢେଙ୍କାନାଳ ଏଭ୍ରିବଡି ଇନ୍ ଦ ଡିଷ୍ଟ୍ରିକ୍ଟ ଆଣ୍ଡ ଇନ୍ ଦ ଷ୍ଟେଟ୍ ଫର୍ ଦ୍ୟାଟ୍ ମ୍ୟାଟର୍ ସମସ୍ତେ ଆମେ ସପୋର୍ଟରେ ଅଛୁ ଆଣ୍ଡ ୱି ହୋପ୍ ହି ଦ ନୋ ସେ ହି ୱିଲ୍ ରେଷ୍ଟ ଇନ୍ ପିସ୍। ବୀର ଯବାନ ଅଜିତ ସାହୁ, ଯିଏକି ଆମ ବିଦ୍ୟାଳୟର ପୁରାତନ ଛାତ୍ର ଥିଲେ ଏବଂ ଉତ୍ତମ ଛାତ୍ର ଥିଲେ, 2008 ବାର୍ଷିକ ହାଇସ୍କୁଲ ବ୍ୟାଚ୍ ଥିଲେ, ବିଦ୍ୟାଳୟ ପାଇଁ ସେ ଗର୍ବ ଏବଂ ତାଙ୍କ ପାଇଁ ଆଜି ବିଦ୍ୟାଳୟର ସମସ୍ତ ପରିବାର ଶୋକାକୁଳ, ଗାଁ ମଧ୍ୟ ଶୋକାକୁଳ। 2015 ସେନାରେ ଭର୍ତ୍ତି ହୋଇଥିଲେ ଅଜିତ। ଦେଶ ପାଇଁ ପୁଅକୁ ପାଖରୁ ପର କରିଦେଇଥିଲେ ମା, ହେଲେ ସେ କ'ଣ ଜାଣିଥିଲେ ଏମିତି ଭାବେ ତାଙ୍କ କୋଳ ଖାଲି କରି ଚାଲିଯିବ ବୋଲି। ପୁରା ପରିବାର ଏବେ ବାକ୍ ଶୂନ୍ୟ। ବାପା ମା ସତେ ଯେମିତି ପ୍ରାଣହୀନ। ଲଢ଼େଇ କରି ଜୀବନ ଦେଇ ଟଳି ପଇଲା, ଆଉ ମୁଁ ଆଉ କ'ଣ ଅଧିକା କହିବି। ମୁଁ ତ ଜଣେ ବୀର ଶହୀଦର ମା ବୋଲି ନିଜକୁ ଗର୍ବ କରିବି। ମୋ ପୁଅ ମୋତେ କହିଯାଇଛି, ମୋର ଘର ଗୋଟିଏ ଚଳେଇଲା ବାଲା ସେଇ ଗୋଟିଏ, ଆଉ ବର୍ତ୍ତମାନ ମୋର କିଛି ଆସ୍ତିବାଡ଼ି ଆଉ କିଛି ନାହିଁ। ଯାହା ମୁଁ ତା ଦରମା ଗଣ୍ଡାରୁ ମୁଁ ଚଳେ, ମୋ ପରିବାର ଚଳନ୍ତି। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତା ଶହୀଦ ଅଜିତଙ୍କ ମରଶରୀର, କିନ୍ତୁ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଟନାରେ ଅଟକି ରହିଥିଲା। ବିଳମ୍ବିତ ରାତିରେ ମରଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସିଧା ନିଆଯାଇଥିଲା 120 ବାଟାଲିୟନ, ଯେଉଁଠି ରାଜ୍ୟପାଳ ଗଣେଶୀ ଲାଲ ଶହୀଦଙ୍କ ମରଶରୀରରେ ଦେଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ଫର୍ ଦାଇ ସେକ୍ ଡେଥ୍ ଇଜ୍ ଲାଇଫ୍, ତୁ ହେ ତୋ ଜିନ୍ଦଗି, ମୌତ୍ ଭି ଜିନ୍ଦଗି ହେ, ୱିଦାଉଟ୍ ଦି ତେରେ ବିନା ଲାଇଫ୍ ଇଜ୍ ଡେଥ୍, ଜୀବନ ଭି ମୌତ୍ ହେ। ଇସ୍ ଆଧାର ପର ଜିନେ ବାଲେ ଜିନକୁ ଶହୀଦ କହି ସକତେ ହେଁ ୟା ସିଧେ ସିଧେ ବିଶ୍ୱେଶ୍ୱର କେ ଭୁବନେଶ୍ୱର କେ ଭକ୍ତ କହି ସକତେ ହେଁ। ହମ ଲୋଗ ବହୁତ ମର୍ମାହତ ହେ, ହମାରେ ନୌଜବାନ ସାଥୀ ଅଜିତ କୁମାର ସାହୁ କା ଆମ୍ବୁଶ ମେ ହି ୱାଜ କିଲ୍ଡ, ହମାରେ ବିଜୁ ଜନତା ଦଲ କେ ତରଫ ସେ ଔର ନବୀନ ପଟ୍ଟନାୟକ ଜୀ କେ ତରଫ ସେ ହମ ଲୋଗ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରତେ ହେଁ। ଖାଲି ବଡ଼ ସୁଆଳ କାହିଁକି, ପୁରା ରାଜ୍ୟ ଏମିତିକି ଦେଶ ପାଇଁ ସବୁଦିନ ଅପାସୁରା ହୋଇ ରହିବେ ବୀର ପୁଅ ଅଜିତ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।